ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ବଡ଼ ଦୁଃଖଦ ଖବର। ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ସହିତ ମ୍ୟାଚ୍ କରୁନି, ତାଙ୍କୁ ଦେବାକୁ ଯାଇଥିବା ଡୋନରଙ୍କ ଲିଭର। ଆଉ ଏଥିପାଇଁ ଏବେ ଚିନ୍ତାରେ ପରିବାର ଏବଂ ତାଙ୍କର ବଡ଼ ଭାଇ। ବଡ଼ ଭାଇ ଆଜି ଏକ ଏମିତି ସୂଚନା ଦେବା ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ସମାନେ, ଆଉ ବହୁତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଗତକାଲି ଅଭିନେତା ପିଣ୍ଟୁ ନନ୍ଦ ଭୁବନେଶ୍ୱରରୁ ବାହାରିଥିଲେ ଦିଲ୍ଲୀ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆଉ ସେଠାରେ ଯାଇ ମଧ୍ୟ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ସେ ଏବେ ଆଡ଼ମିସନ୍ ଅଛନ୍ତି। ହେଲେ ଆଜି ଯାହା ସୂଚନା ମିଳିଛି, ତାଙ୍କୁ ଦେବାକୁ ଯାଇଥିବା ଡୋନରଙ୍କ ଲିଭର ମ୍ୟାଚ୍ କରୁନି ପିଣ୍ଟୁ ନନ୍ଦଙ୍କ ଲିଭର ସହିତ। ଏମିତି ଏକ ବଡ଼ ବୟାନ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ ଦେବା ପରେ ଆଜି ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏଥିପାଇଁ ଆପଣମାନେ ତ ଜାଣିଥିବେ ଲିଭର ସିରୋସିସ୍ ରୋଗରେ ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦ ପୀଡ଼ିତ ଅଛନ୍ତି, ଆଉ ଏଥିପାଇଁ ତାଙ୍କର ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଡକ୍ଟର ମଧ୍ୟ ପରାମର୍ଶ ଦେଇଛନ୍ତି ଯଥାଶୀଘ୍ର ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଯଦି ଠିକ୍ ସମୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରାଯାଏ ତେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଡକ୍ଟର ପୂର୍ବରୁ ସୂଚନା ଦେଇସାରିଛନ୍ତି। ଆଉ ଏମିତି ଏକ ମୁହୂର୍ତ୍ତରେ ତାଙ୍କୁ ଦେବାକୁ ଯାଇଥିବା ଡୋନରଙ୍କ ଲିଭର ମ୍ୟାଚ୍ କରୁନି ପିଣ୍ଟୁ ନନ୍ଦଙ୍କ ଲିଭର ସହିତ। ଆଉ ଏଥିପାଇଁ ସେ ସରକାରକୁ ବହୁତ ଅନୁରୋଧ କରିଛନ୍ତି ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ। ଅଭିରାମ ନନ୍ଦ ଆଜି କହିଛନ୍ତି ସରକାର ଚାହିଁଲେ ତାଙ୍କ ଭାଇଙ୍କ ଜୀବନ ବଞ୍ଚିଯିବ। ସରକାର ଯଦି କିଛି ହେଲ୍ପ କରିବେ ଏବଂ କିଛି ସହାୟତାର ହାତ ବଢ଼ାଇବେ, ନିଶ୍ଚିତ ଭାବେ ଆଜି ଗୋଟିଏ କଳାକାରର ଜୀବନ ବଞ୍ଚିଯିବ। ଏମିତି ବଡ଼ ଅନୁରୋଧ କରି ସେ ସରକାରଙ୍କୁ ମିନତି କରିଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିରାମ ନନ୍ଦ ହେଉଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ। ଆଉ ସେ ଆଜି ଗଣମାଧ୍ୟମ ସାମ୍ନାରେ ଏମିତି କିଛି କହିବା ପରେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି ଏବଂ ଭାଙ୍ଗି ପଡ଼ିଛନ୍ତି।